ପାଉନି ଜଳ ଯନ୍ତ୍ରଣା, ପାଣି ଟୋପା ପାଇଁ ହାହାକାର। ଗୋଟିଏ ଗ୍ରାମ ପାଇଁ ମାତ୍ର ଗୋଟିଏ ନଳକୂପ, ଆଉ ସେଥିରୁ ବି ଆଇରନ୍ ଯୁକ୍ତ ପାଣି। ଫେଲ୍ ମାରିଛି ସରକାରଙ୍କ ବସୁଧା ଯୋଜନା, କେବଳ ପୋଷ୍ଟର ବ୍ୟାନରରେ ସୀମିତ ରାଜ୍ୟ ସରକାରଙ୍କ ଯୋଜନା। ଏ ଦୃଶ୍ୟ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ଅଧୀନରେ ଥିବା ଦେଉଳିଆ ପଞ୍ଚାୟତର କୁଳିଆବଣିଆ ସାହିର। ଦେଖନ୍ତୁ କିଭଳି ସାହିର ମା ମାନେ ପାଣି ଟୋପା ପାଇଁ ହୁତୁ ହୁତୁ ଖରାରେ ଗରା ବାଲ୍ଟି ଧରି ଲମ୍ବା ଲାଇନ ଧରି ଛିଡ଼ା ହୋଇଛନ୍ତି। ଆଉ କିଛି ଜଣ ପାଣି ନେଇସାରିଲା ପରେ ବାହାରୁଛି ଆଇରନ୍ ଯୁକ୍ତ ପାଣି, ବିକଳ୍ପ ନଥିବାରୁ ବାଧ୍ୟ ହୋଇ ଏହି ଗୋଳିଆ ପାଣିକୁ ଗାମୁଛାରେ ଛାଣିବାକୁ ପଡୁଛି। ନବୀନ ସରକାର 24 ବର୍ଷ ହେଲା ଶାସନ କଲେ, ହେଲେ କାହିଁ ଆମ ଗାଁ ପାଇଁ କିଛି ବି ଗୋଟେ ସୁବିଧା ହେଇପାରିଲାନି। ପ୍ରଥମେ ତ ପାଣିଟା ନିହାତି ଦରକାର, ହେଲେ ପାଣି ନାହିଁ। ଗୋଟେ ଟ୍ୟୁବୱେଲରୁ ଆମେ ଦୁଇ ଗାଁର ଲୋକ ପାଣି ବ୍ୟବହାର କରୁଛେ, ସେଇଟା ବି କିଛି ସମୟ ଚାକିଲା ପରେ ପୁରା ନାଲିଆ ବାହାରୁଛି। ଖାଲି ଠକଉଛନ୍ତି। ଆମେ ଏଥର ଭାବିଛୁ ଆଉ ନବୀନ ସରକାରକୁ ଆମେ ଭୋଟ ଦେବାନି, ଆମେ ମୋଦିକୁ ଦେବା। ପାଣି ତ ମୁଁ ବୋହୁ ହେଇକି ଆସିଲା ପାଖରୁ ପାଣି ମୋଟେ ସୁବିଧା ନାହିଁ। ଆମର ଏଠି ଗୋଟେ ଟ୍ୟୁବୱେଲ, ଗାଁ ସାରା ଗୋଟେ ଟ୍ୟୁବୱେଲରେ ଚଳୁଛୁ। ସବୁଦିନ ତ କହୁଛନ୍ତି ପାଣି ଯୋଗାଉଛୁ, ଇଏ କରୁଛୁ, ସବୁ ସୁବିଧା ହେଉଛୁ, କିନ୍ତୁ ସୁବିଧା କିଛି ଆମର ପାଖରେ ନାହିଁ ପାଣି ପାଇଁ। ଗୋଟେ ଟ୍ୟୁବୱେଲ ଲାଇନ କି ପାଣି ନେଉଛୁ, ପାଣି ଛାକିକି ନେଉଛୁ, ପାଣି ତ ପହଞ୍ଚାଇ ପାରୁନି। ଏଇ ପାଇପ୍ ବସା ହେଇଛି, ସେଇଟାର ବି ପହଞ୍ଚି ପାରୁନି। ଟାଙ୍କି ଅଛି, ଟାଙ୍କିର ବି ପହଞ୍ଚୁନି। ଆମ ଟ୍ୟୁବୱେଲ ଯଦି ଖୋଳା ହେଇଛି, ସେଇଟାର ବି ପାଣି ବାହାରୁନି। ପାଣି ଯଦି ବାହାରୁଛୁ, ସେଇଟା ଗୁଡ଼ିଆ ପାଣି ବାହାରୁଛୁ, ଆଉ ସେଇଟା ତ ସାଙ୍ଗେ ସାଙ୍ଗେ ନେଇକି ବି ଖାଇ ହେଉନି, ରନ୍ଧା ହେଉନି। ସେଇଟା ଘଣ୍ଟେ ଦୁଇ ଘଣ୍ଟା ବସାଇ ନେଇ ଯାଇ ରନ୍ଧା ହେବ, ସେଇଟାର ଆମେ ବହୁତ ଅସୁବିଧାରେ ପଡ଼ିଛି। ରୋଗମଗ ହେବ ତ ଏଇ ସବୁଦିନ କୁଡ଼ିବଣିଆ ସାହିର ସବୁଦିନ ସେ ପେସେଣ୍ଟ ବାହାରୁଛନ୍ତି। ଗରିବଙ୍କ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରୁଥିବାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଇଏ ହେଉଛି ତାର ବାସ୍ତବ ଚିତ୍ର। ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ବିଫଳ ରାଜ୍ୟ ସରକାର। 24 ବର୍ଷର ବିଜେଡି ସରକାରଙ୍କ ମିଛ ପ୍ରତିଶ୍ରୁତିର ଇଏ ହେଉଛି ସ୍ପଷ୍ଟ ଚିତ୍ର। ତେବେ ସରକାରଙ୍କ ଏହି ପ୍ରତାରଣା ପାଇଁ ଏହାର ଜବାବ ଚଳିତ ନିର୍ବାଚନରେ ଦିଆଯିବ ବୋଲି କହିଛନ୍ତି ଗ୍ରାମବାସୀ। 48 ଜଣ ଖଣ୍ଡେ ଘରର ଲୋକ ଗୋଟେ ଟ୍ୟୁବୱେଲର ବର୍ତ୍ତମାନ ମାନେ ସେରକ ସିରିଏଲ ହେଇକି ଆମେ ପାଣି ନେଇ ଆଣୁଛୁ। ଆମେ ତ ଖଟିକିଆ ଲୋକ, ଆମ ବୋହୁ ସ୍ତ୍ରୀ ସବୁ ମାନେ ଯାଉଛେ କାମ କରତେ, କେତେବେଳେ ବି ରାତିର ଆସୁଛନ୍ତି। ରାତିର ଆମେ ଏତେ ବାଟ ବୁଲିକି ଯାଇକି ପାଣି ନେଇ ଆସିପାରିବା କି? ଆମେ ଅଲଗା ସରକାରକୁ ଭୋଟ ଦେବୁ, ନବୀନ ସରକାରକୁ ଟୋଟାଲ ଦେବୁନି। ରାସ୍ତାର ଆମର ଏଇ ଗଳିରେ କିଛି କାମ ହେଉନାହିଁ, ପଥର ଅଛି ଆଉ ଛୁଟିଆ ଗଳିଟା ଅଛି, କିଛି ଗାଡ଼ି ବି ପଶୁ ନାହିଁ। ଯଦି ଜଣେ ଜ୍ୱର ହେଉଥିବ, ସିରିୟସ୍ ହେଉଥିବ, ସୋୟାର ବି ପହଞ୍ଚି ପାରିବନି, ଆଉ ଆମେ ଟେକିକି ଗାଁ ବୁଡ଼ରେ ପହଞ୍ଚିଲା ବେଳକୁ ସିଏ ମରିଯାଇଥିବ। 25 ବର୍ଷ ଖଣ୍ଡେ କଲାଣି, ସିଏ ବି କିଛି ଆମକୁ ଚାହୁଁନାହିଁ, ବୁଡ଼ ହେଲେ ନେଉଛି, ଆଉ ଆମକୁ କିଛି ରାସ୍ତା ଫାସ୍ତା କିଛି କରୁନାହିଁ। ଏଇ ନବୀନ ସରକାରଟା ଆମକୁ ଖାଲି ଭୁଆ ବୁଲାଉଛନ୍ତି। ଆମେ ଏ ବର୍ଷ ତାକୁ ବୁଡ଼ ଦେବାନି କି ଜିତେଇବାନି, ଆମେ ଅଲଗା ସରକାରକୁ ଦେଖିନେବା। ଆମର ଆଉ ଗୋଟେ କୂଅ ଅଛି, ସେଇଟା ବି ପୁରା ପତ୍ର ପାଣି ସେଇଟା ପଡ଼ୁଛି, ଆଉ ସେଇଟା ବି ଖାଇ ହେଉନି, ଆଉ ସିରିଏଲ ହେଇକି ଏଠି ପାଣି ନେଉଛେ। ଆଉ ଯଦି ଅମାତ ସାହିରେ ଗୋଟେ ଟ୍ୟୁବଲ ଅଛି, ସେଠି ବି ଯଦି ଆମେ ପାଣି ଆଣିତେ ଯାଉଛି, ସେଠି ବି ଆମକୁ ଖାଇ ଦେଉଛନ୍ତି। ଥରେ ପାଇପ୍ ଏପଟେ ଏଇ ରାସ୍ତାରେ ଦେଇଥିଲେ, ସେ ଫଟା ଫଟା ହେଇକି ସବୁ ନେଇଗଲେ ସେ କଟାଟି। ତେବେ ଏଠି ସରକାର ଯେଉଁ ନଳକୂପ ଗୁଡ଼ିକ ରହିଛି, ସବୁ ନଳକୂପରେ ରଙ୍ଗ ମାରି କୋଟି କୋଟି ଟଙ୍କା ହରିଲୁଟ୍ କରୁଥିବା, ଏବଂ ଚାନ୍ଦିନୀ କରି ହରିଲୁଟ୍ କରୁଥିବା, ଏବଂ ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଆଜି ଲୋକମାନଙ୍କ ପାଖରେ ବିଶୁଦ୍ଧ ପାନୀୟ ଜଳ ଟୋପାଇ ପହଞ୍ଚି ପାରୁନାହିଁ। ଲୋକ ଗୋଟିଏ ଟ୍ୟୁବୱେଲ ଉପରେ 300ରୁ 400 ଲୋକ ନିର୍ଭର କରୁଛନ୍ତି। ତେବେ ଇଏ ସବୁଠାରୁ ବଡ଼ ଦୁଃଖର କଥା। ଯେଉଁ ଖରା, ଏଇ ଯେଉଁ ଖରା, ପ୍ରଚଣ୍ଡ ଖରା, ଏ ପ୍ରଚଣ୍ଡ ଖରାରେ ଜଳ କଷ୍ଟ ଏଇ ମାଆମାନଙ୍କୁ ଅତିଷ୍ଠ କରିପକାଇଛି। ତେବେ ଆଗାମୀ ଦିନରେ ଏଇ ଯେଉଁ ଦେଉଳିଆ ଗାଁର କୁଳିବଣିଆ ସାହିର ସରକାର ପାନୀୟ ଜଳର ସୁବିଧା କ'ଣ କରିବେ ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ଦେଉଳିଆରୁ ମନୋରଞ୍ଜନ ବେହେରା, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।